ନଉଥିବା ଲୋକ ଗୋଟେ ଜାଗାଟା ଦେବାଟା ଭଲ, ଗୋଟେ ଗୋଟେ ଘରେ ରହିବେ ସେଇଟା ଏକା ତୃପ୍ତି ହେବ, ଜନ୍ମ ହେଇକିରି କ'ଣ ନେଇଯିବ ଆମେ। ଜମି ଦେଇ ଏବେ ବିବାଦରେ ଜୟପୁର ସହରର ବୃଦ୍ଧା ସୂର୍ଯ୍ୟନାରାୟଣ ଆଚାରୀ। କିଛି ବର୍ଷ ପୂର୍ବରୁ ଭୂମିହୀନ ଲୋକଙ୍କୁ ଭୂମିଦାନ କରି ଚର୍ଚ୍ଚାରେ ରହିଥିଲେ ସୂର୍ଯ୍ୟନାରାୟଣ। ଆଜିକି ଅନେକ ବର୍ଷ ଧରି ଭଡ଼ା ଘରେ ରହି ଆସୁଛନ୍ତି, କିନ୍ତୁ ନିଜ ଅର୍ଜିତ ଟଙ୍କାରେ ଭୂମି କିଣି ପ୍ରାୟ 250 ଲୋକଙ୍କୁ ଥଇଥାନ କରିଥିଲେ। ହେଲେ ଆଜିର ଦିନରେ ସେ ଜମି ଉପରେ ରାଜ କରୁଛନ୍ତି ମାଫିଆ। କିଛି ଲୋକ ବର୍ତ୍ତମାନ ଏହି ଜମିକୁ ଦାଦାଗିରି କରି ହଡ଼ପ କରିବାକୁ ଚଳାଇଛନ୍ତି ହୀନ ପ୍ରୟାସ। ଜୟପୁର ସହରକୁ ଲାଗି ରହିଥିବା ଜଗନ୍ନାଥପୁର ମୌଦାର ରହିଯାଇ ଦାନ କରିଥିବା 2 ଏକରର ଜମି ଆଜିକୁ ପ୍ରାୟ 5 ବର୍ଷ ତଳେ ଏହି ଜମିକୁ ପ୍ଲଟିଂ କରି ନିରାଶ୍ରୟ ଲୋକଙ୍କୁ ବାଣ୍ଟିଦେଲେ ସୂର୍ଯ୍ୟନାରାୟଣ। ସବୁଠାରୁ ବଡ଼ କଥା କି ଯେଉଁ ଲୋକଙ୍କୁ ଏହି ଜମି ଦାନ କରାଯାଇଥିଲା, ବର୍ତ୍ତମାନ ସେମାନଙ୍କ ପାଖରେ ଭୂମି ଥାଇ ବି ବର୍ତ୍ତମାନ ସେମାନେ ଭୂମିହୀନ। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା କି ସରକାରୀ ନିୟମ ଅନୁସାରେ ଏମାନଙ୍କ ପାଖରେ ରହିଛି ଜମି ବାବଦକୁ ସଠିକ୍ ଦସ୍ତାବିଜ ଆଉ ଜମି ପଟା, ଯାହାକୁ ନେଇ କୋବରା ଆଖିରେ କହିଛନ୍ତି ହିତାଧିକାରୀ। କୋରାପୁଟ ରତ୍ନ ସୂର୍ଯ୍ୟନାରାୟଣ ଯେଉଁ ନିଜେ ଆଜି ମଧ୍ୟ ବହୁତ ଅସୁବିଧାରେ ଥାଇକରି ମଧ୍ୟ ସେ ଜାଗା 260 ପରିବାରକୁ ଜାଗା ଦାନ କରିଥିଲେ। ଯଦି ଆମେ ନିଜ ଜାଗାରେ ଯଦି ଆମେ ଘର ବାନ୍ଧି ପାରୁନୁ, ଆମେ ଯିବୁ କୁଆଡ଼େ? ତାଙ୍କର ହକ୍ ଜାଗା ସେମାନେ ପଟା ଧରିଛନ୍ତି, ଦେଖନ୍ତୁ ପଟା ବି ରଖିଛନ୍ତି, ହଁ ପଟା ବି ରଖିଛନ୍ତି। ମୁଁ ସ୍ଥାନୀୟ ପ୍ରଶାସନକୁ ଗୁହାରି କରୁଛି, ତାଙ୍କୁ ପୁରା ପୋଲିସ ପ୍ରୋଟେକ୍ସନ, ତାଙ୍କୁ ପୁରା ଫୋର୍ସ ପଠାଇକିରି ତାଙ୍କର ପୋଜିସନ ତାଙ୍କୁ ଦେଖାଯାଉ, ତାଙ୍କୁ ଘର ବାନ୍ଧିବାର ସହଯୋଗ କରାଯାଉ, ଏତିକି ଆମେ ଦାବି କରୁଛୁ। ଆମକୁ ଜାଗା ଦେଇଥିଲେ, ସେଠି ସେ ସୂର୍ଯ୍ୟନାରାୟଣ ଦେଇଥିଲେ, ଆମ ଘର ବାନ୍ଧିବୁ ବୋଲୁ ସେଠି ଯାଇଥିଲୁ। ସେ ଗାଁର ଲୋକ ଅବଜେକ୍ସନ୍ କରୁଛନ୍ତି, ଏଇଟା ଗାଁ ଜାଗା, ଏଇଟା ଏଇଟା ହେବ ନାହିଁ ତୁମେ ବାନ୍ଧିବାକୁ ବୋଲୁଛନ୍ତି। ଆମକୁ ନ୍ୟାୟ ମିଳିବ ବୋଲିକି ଆମେ ଆସୁଛୁ ଆଜି, ହଁ ବସିଥିବୁ। ଅନ୍ୟପଟେ ବର୍ତ୍ତମାନ ଏହି ଜମି ମାଫିଆଙ୍କ ଗୁଣ୍ଡାରାଜ ଲଗାତାର ଜୟପୁର ସହରରେ ବଢ଼ି ଚାଲିଛି। କେଉଁଠି ସରକାର ଜମି ଉପରେ ବେଆଇନ ଅଧିକାର ତ ଆଉ କେଉଁଠି ଗରିବ ଲୋକଙ୍କ ଉପରେ ଜୁଲୁମ କରି ଜମି ହଡ଼ପ କରିବା ଘଟଣା, ବର୍ତ୍ତମାନ ବାରମ୍ବାର ଏଭଳି କାର୍ଯ୍ୟ ବଢ଼ିବା ଘଟଣା, ଆଉ ସୂର୍ଯ୍ୟନାରାୟଣଙ୍କ ଜମିକୁ ଜୋର ଜବରଦସ୍ତ କରି ଅକ୍ତିଆର କରିବା ଘଟଣାକୁ ନିନ୍ଦା କରିବା ସହିତ କେଉଁଠି ନା କେଉଁଠି ସରକାରୀ କର୍ମଚାରୀଙ୍କ ଦୁର୍ବଳତା ଲାଗି ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିଥିବା କଥା କହିଛନ୍ତି ସୂର୍ଯ୍ୟନାରାୟଣ। ତମର ତ ନାଇଁ ଏଠି, ତମେ କିଛି କାହାକୁ କିଛି ନାହିଁ, ତୁମେ ଗେଟ୍ ଆଉଟ୍ ବୋଲିକରି ତ ବନ୍ଦ କରିଦେଇଛି, ସବୁ ଡରିକିରି ପଳାଇଲେ ପଳା ଆସିଲେ ସମସ୍ତେ। ତାଙ୍କେ ଏକା ପୋଲିସ ଆଇବ କି କେମିତି କରିବେ କି ସରକାର ଏକା କରିବାର ଅଛି, ସରକାର ଆମକୁ ସେଇଟା ଦେଖାଇ ଦେଇକରି ଆମର ପଟା ହିସାବରେ ଆମକୁ ଜାଗା ଦେଖାଇ ଦେଲେ ଧନ୍ୟବାଦ ବୋଲିକରି ଆମ ସରକାରକୁ ନମସ୍କାର କରୁଛି, ସେଇଥିପାଇଁ ଏଇଟା ବସୁଛି। ଅନ୍ୟପଟେ ରାଜ୍ୟ ସରକାର ସବୁଠି ଭୂମିହୀନଙ୍କୁ ଭୂମି ଓ ବାସହୀନ ଲୋକଙ୍କୁ ବାସ ଦେବା କଥା କହୁଛନ୍ତି, କିନ୍ତୁ ବିଫଳ ବି ହେଉଛନ୍ତି। କିନ୍ତୁ ଯେଉଁଠିକି ବାଧ୍ୟ ବ୍ୟକ୍ତି ଯଦି ସହାୟତାର ହାତ ବଢ଼ାଉଛନ୍ତି, ତାହେଲେ ତାଙ୍କୁ ମଧ୍ୟ ବିରୋଧ କରାଯାଉଛି। ସବୁଠାରୁ ବଡ଼ କଥା, ଯଦି ସେହି ଜମି ଉପରେ କାହାର ଅଧିକାର ଅଛି ଆଉ ସେ ଜମି ସରକାରୀ ନା ବେସରକାରୀ, ଏହାର ତଦନ୍ତ ଯେତେବେଳେ ଭୂମି କିଣାବିକା ହୋଇଥିଲା ସେ ସମୟରେ ହେବା କଥା, କିନ୍ତୁ କାହିଁକି ଏତେ ଦିନ ଧରି ଚୁପ୍ ରହିଥିଲା ପ୍ରଶାସନ? ସେଇଟା ହେଉଛି ଜାଗା ହେଉଛି ଆଚାରୀ ବାବୁଙ୍କର, ଯିଏକି ଦାନସୂତ୍ର ଦେଇଥିଲେ, ଏ ବିଷୟରେ ତାଙ୍କୁ ବହୁ ପ୍ରଶଂସିତ ମଧ୍ୟ ହେବାକୁ ପଡ଼ିଥିଲା, ବହୁତ ପ୍ରଶଂସା ବହୁ ସ୍ତରରେ ମିଳିଥିଲା। ଏବଂ ସେ ଜାଗା ନିଶ୍ଚିତ ଭାବରେ ଲୋକମାନଙ୍କୁ ଦିଆଯାଉ, ଇଏ ଭାରତୀୟ ଜନତା ପାର୍ଟିର ଦାବି ରହିଛି। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି କି ବାରମ୍ବାର ଅଭିଯୋଗ ପରେ ବି କାହିଁକି ନିରବ ଦ୍ରଷ୍ଟା ସାଜିଛି ଜୟପୁର ରାଜସ୍ୱ ବିଭାଗ? କାହା ଚାପରେ ଏବେ ଚେପା ଜିଲ୍ଲା ପ୍ରଶାସନ? ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ଅର୍ଗଷ୍ଟ ନ୍ୟୁଜ୍।